ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ ମୋର କନିଷ୍ଠ ଭାଇ ସୁରଜ ଯୁବ ମୋର୍ଚ୍ଚାର ପ୍ରଦେଶର ସଭାପତି ଭାଇ ଅଭିଳାଶ ଇଏ ଉତ୍ତର ଭୁବନେଶ୍ୱର ଉତ୍ତରର ଏ ମହୋତ୍ସବର ସମସ୍ତ ଉଦ୍ୟୋକ୍ତା ମାନେ ଆଜି କାର୍ଯ୍ୟକ୍ରମରେ ମନୋରଞ୍ଜନ କରିବା ପାଇଁ ଆସିଥିବା ସମସ୍ତ କଳାକାର ଏବଂ ସମ୍ମାନନୀୟ ଦର୍ଶକ ମଣ୍ଡଳୀ ଯେତେବେଳେ ମୁଁ ଛୋଟ ଥିଲି ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା ଯେଉଁ କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଭାବରେ ଶୋଭା ପାଉଥିଲା ଦର୍ଶକମାନଙ୍କର ସାଙ୍ଗରେ ମୁଁ ବସିଥିଲି ଏବଂ ଆଜି ଭଳି ସେ ସମୟରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଝିରେ ଚୌକି ପକେଇକରି ସଭା ଆରମ୍ଭ ହେଉଥିଲା ଆଉ ମଞ୍ଚ ସାମ୍ନାରେ ମୁଁ ଭାବୁଥିଲି ଯେ ରାଜନେତା ମାନେ କେତେବେଳେ ଉଠିକରି ତଳକୁ ଆସନ୍ତେ ପୁଣି ଥରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେଉଥିବା ଆମେ ଦେଖନ୍ତୁ ଆଜି ବି ଯେଉଁ ଯୁବପିଢ଼ି ବସିଛନ୍ତି ସେମାନେ ମଧ୍ୟ ଇଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବହୁତ ଭଲ ଭାବରେ ଉପଭୋଗ କରୁଥିଲେ ଆଧୁନିକ ସମୟ ପଳେଇ ଆସିଲାଣି ଆଧୁନିକ ନାଚ ଆଉ ଆଧୁନିକ ଗୀତ ଆଜି ଯୁବପିଢ଼ିକୁ ବ୍ୟାପକ ଭାବରେ ପ୍ରଭାବିତ କରୁଛି ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲା ବେଳକୁ ମୁଁ ଭାଇ ସୁରଜକୁ କହିଲି ଯେ ସୁରଜ ମୁଁ ବୋଧେ ଆଉଟଡେଟେଡ୍ ହେଇଗଲିଣି ମୋର ଏ ଉକ୍ତି ଶୁଣିକରି ସୁରଜ ବାବୁ ଉତ୍ତର ଦେଲେ ଯେ ଦାଦା ମୁଁ ବି ଆଉଟଡେଟେଡ୍ ହେଇଗଲିଣି ଦୁଇ ଜଣ ଆଉଟଡେଟେଡ୍ ଲୋକ ଏଠି ବସିକରି ଆପଣମାନଙ୍କର ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ଆଉ ଦୂରତା ବଢ଼ାଇବା ପାଇଁ ମୁଁ ଚାହୁଁନାହିଁ ଯେଉଁମାନେ ଉଦ୍ୟୋକ୍ତା ଅଛନ୍ତି କୁନାଲ ବାବୁ ପ୍ରିୟଦର୍ଶୀ ବାବୁ ପ୍ରଥମ ବର୍ଷ ଏଇଟା ପ୍ରଥମ ବର୍ଷ ସତ୍ତ୍ୱେ କେତେ ସୁନ୍ଦର ଆୟୋଜନ ଆପଣ କରିଛନ୍ତି କେତେ ଲୋକ ଆଜି ଏଇ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ଆସିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କର ସମସ୍ତଙ୍କର ମୁଣ୍ଡ ଉପରେ ଆଶୀର୍ବାଦର ହାତଟା ରଖିଥାନ୍ତୁ ଏବଂ ଏ କାର୍ଯ୍ୟକ୍ରମ ବାବଦରେ ଖାଲି ମୁଁ ଟିପ୍ପଣୀ କରିବା ପାଇଁ ଚାହେଁ ଯେଉଁ କାର୍ଯ୍ୟକ୍ରମର ପ୍ରଥମ ବର୍ଷ ଏଇଟା ସେ କାର୍ଯ୍ୟକ୍ରମର ଭବ୍ୟ ରୂପ ଦେଖିଲା ପରେ ମଞ୍ଚଠାରୁ ଆରମ୍ଭ କରି ଦର୍ଶକଙ୍କ ସଂଖ୍ୟା ଦେଖିଲା ପରେ ମୋତେ ମନେ ପଡ଼ୁଛି ଭଗବାନ ବିଷ୍ଣୁଙ୍କର ମୀନ ଅବତାର କଥା ଯେତେବେଳେ ଭଗବାନ ମୀନ ଅବତାରରେ ଆସିଲେ ଛୋଟ ମୀନ ଆକାରରେ ଆସିଲେ ରାଜାଙ୍କର ଅହଙ୍କାର ଭଙ୍ଗ କରିବା ପାଇଁ କହିଲେ ରାଜା ମୋତେ ଆଶ୍ରୟ ଦେ ଛୋଟ ମାଛ ଦେଖିକରି ରାଜା ତାଙ୍କୁ ଗୋଟେ ଛୋଟ ପାତ୍ରରେ ପାଣି ପାତ୍ରରେ ତାଙ୍କୁ ଜାଗା ଦେଲେ ଦେଖୁ ଦେଖୁ ମାଛର କାୟା ବଢ଼ିଗଲା ଆକାର ବଢ଼ିଗଲା ଏବଂ ଛୋଟ ପାତ୍ର ଛୋଟ ହେଇଗଲା ରାଜା ନିର୍ଦ୍ଦେଶ ଦେଲେ ଯେ ଆଉ ଟିକିଏ ବଡ଼ ପାତ୍ର ଆଣ ପୁଣି ବଡ଼ ପାତ୍ରରେ ପାଣିରେ ଯେତେବେଳେ ମୀନ ରୂପୀ ଭଗବାନଙ୍କୁ ଛାଡ଼ିଲେ ରାଜା ଶେଷରେ ପୁଣି ଆକାର ବଢ଼ିଲା ବଡ଼ ପାତ୍ର ବି ଛୋଟ ହେଇଗଲା ତାପରେ ଆହୁରି ବଡ଼ କଲେ ତାପରେ କହିଲେ ନେଇକିରି ପୋଖରୀରେ ଛାଡ଼ିଦିଅ ଦେଖୁ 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 ପୋଖରୀ ଛୋଟ ହେଇଗଲା ଏବଂ ମୀନ ବଡ଼ ହେଇଗଲା ତାପରେ ରାଜା ନିର୍ଦ୍ଦେଶ ଦେଲେ ଯାଅ ତାକୁ ନଦୀରେ ଛାଡ଼ିଦିଅ ନଦୀଠାରୁ ଆଉ ବଡ଼ ହେବାର ସମ୍ଭାବନା ନାହିଁ କିନ୍ତୁ ନଦୀରେ ଛାଡ଼ିଲା ପରେ ମଧ୍ୟ ମୀନ ରୂପୀ ଭଗବାନଙ୍କର କାୟା ବୃଦ୍ଧି ହେଲା ଏବଂ ନଦୀ ଛୋଟ ହେଇଗଲା ଏବଂ ମୀନ ବଡ଼ ହେଇଗଲା ଶେଷରେ ରାଜା ନିର୍ଦ୍ଦେଶ ଦେଲେ ଯାଅ ତାଙ୍କୁ ମହାସାଗରରେ ଛାଡ଼ିଦିଅ ସମୁଦ୍ରରେ ଛାଡ଼ିଦିଅ କିନ୍ତୁ ଦେଖୁ ଦେଖୁ ସମୁଦ୍ର ଛୋଟ ହେଇଗଲା ଏବଂ ମୀନର ଆକାର ସମୁଦ୍ର ଠାରୁ ବଡ଼ ହେଇଗଲା ମୋତେ ଲାଗୁଛି ଇଏ କାର୍ଯ୍ୟକ୍ରମ ଦେଖିଲା ପରେ ପ୍ରଥମ ବର୍ଷର ଏଇ କାୟା ଦେଖିଲା ପରେ ପ୍ରିୟଦର୍ଶୀ ବାବୁ କୁନାଲ ବାବୁ ପ୍ରସ୍ତୁତ ହୁଅନ୍ତୁ ଆଗକୁ ଆହୁରି ଇଏ କାର୍ଯ୍ୟକ୍ରମର କାୟା ବଢ଼ିବ
कार्यक्रम स्वरूप बढ़ कार्यक्रम गुणात्मक मान बढ़ दिन आसब आज मुझे जाने शेष मैंने मत मन पक सुरेश पूजारी आसाला ठीक कथा कहला बोल कर भुवनेश्वर उत्तर कार्यक्रम आगामी दिन में जगह छोट पड़ज लोक बेसी हीजे बहुत बहुत शुभकामना आ भगवान करतु जे ये सांस्कृतिक कार्यक्रम मध्यम जोटा मोर कनिष्ठ मंत्री इटी सूरज बाबू उल्लेख करते ये कार्यक्रम भितरे आम कमी अतीत को मन पकेबा अतीतर गौरव को मन पकेबा सारा ऐतिह को मन पकेबा ओडिशार परंपरा को मन पकेबा एवं केवल मन पकेले हेबो नहीं अतीत को देखिकरी आम नुआ ओडिशा गठन करिया पई संस्कृति संपन्न ओडिशार पूर्व गौरव को फेरे आनिया पई एक आधुनिक ओडिशा गठन करिया पई आम समस्ते सेतिरे सहयोग करिबा सहभागिता हवा समस्त को पुणी थे बहुत बहुत धन्यवाद भारत माता की बहुत बहुत धन्यवाद सर ये सुंदर सुंदर कथा कही आम समस्त को संबोधित कले आम समस्त को उत्साहित कले आम समस्त को मनोबल बढ़िले तेणु आज पंचम संध्या भुवनेश्वर उत्तर महोत्सव 2024 समस्त को मुहरे हस समस्ते आनंदित एवं समय आसी